ବର୍ତ୍ତମାନ କେନ୍ଦ୍ର ଅଛି ମୁଁ ଗୁରୁମଣି ସାହି ଏହାର ମୁଁ ଟୋଟାଲ୍ ମୁଁ ବଢ଼ି ସାରିଲି ପଦମପୁର ଲକ୍ଷ୍ମୀ ଏହାଦେ ଆଉ ଯିବା ଏହାଦେ ପର୍ବ ଆଉ ଆଗକେ ବି ଯିବାର ଅଛି ଭୋପାଲି ସବୁଆଡ଼େ ଚାଲ ଏହାଦେ ଗୁଲମା ଆଉ ଦେଖମା କେନ୍ଦ୍ର କେନ୍ଦ୍ର ବାଟଘାଟ କେନ୍ଦ୍ର ଅଛି ଆଉ ବହୁତ ବହୁତ ବଦଳି ହୋଇଥିଲାନି ଶୈଳା ବରଗଡ଼ ବାକି ସବୁ ଜିନିଷ ଚାଲ ଟିକେ ଟିକେ ଦେଖିଦେବା ଦେଶରୁ ପଲେଇ ଆଇଲିନୁ ଆମେ ଗୋଟେ ଆମର ବ୍ରିଜ୍ ଗୋଟିଏ ନଥିବ ଇଏ ଦୁଇଟା ବ୍ରିଜ୍ ଏଇଟା ଗୋଟେ ବ୍ରିଜ୍ ଆଉ ସେଇଟା ଆଉ ଗୋଟେ ସିଆଡ଼େ ମସ୍ତ ସିନ୍ ବାଇ ଦିଛି ସେଟା ତମେ ଦେଖ ଦିଛି ଆଉ ସିଆଡ଼େ ମସ୍ତ ସିନ୍ ମସ୍ତ ଦିଛି ଚାଲ ଦେଖ ତମମାନଙ୍କୁ ଯେନ୍ତା ଦେଖଲି ସିନ୍ ମାନେ କହିବ ଲାଗୁଛି ଆଉ ଯେନ୍ତା ଏ ଭିତରେ ଯଦି ଡଙ୍ଗା ଯେତା ମସ୍ତ ଲାଗ୍ତା ଏନ୍ତା ଯେତେବେଳେ ବୋଲେ ଡିସ୍କଭରି ଯେନ୍ତା ଭିଡ଼ିଓ ବନା ଆମେ ଦେଖିଥିବ ଏନିମଲ୍ ୱାଇଲ୍ଡରେ ଯେନ୍ତାକି ଆମର ବହୁତ ଡିସ୍କଭରିଙ୍କୁ ମୟା ମୟା ବି ଲାଗ୍ସି ଦେଖ୍ବାର୍ ଲାଗି ହେନ୍ତା ଭିତରେ ପୁରା ଏନ୍ତା ସିନ୍ ମନେ ଅଛି ଯେନ୍ତାକି ଭିତରେ ବି ଏନ୍ତା ଡଙ୍ଗା ଗଲେ ବି ମତେ ଲାଗ୍ତା ଯେନ୍ତା ଦିଛି ଏଟା ତମେ ଦେଖୁଛ ଏଇଟା ମସ୍ତ ଲାଗ୍ତା ଆଉ ଯାଉଛି ଆଜି ଯେନ୍ତା ବାଇକ୍ ଯାଉଛି ଆଉ ସବୁଆଡ଼େ ଟିକେ ବୁଲତେ ଯିମା ଆଗକେ ବି ଶୈଳା ଅଛି ଶୈଳା ଟିକେ ବି ଦେଖ୍ମା ଆଉ ସେଟା ବରଗଡ଼ ଇହାଦେ ମୁଁ ଯେନ୍ତାକି ଶୈଳାରେ ପହଞ୍ଚିଗଲିନ ଦେଖିପାରୁଥିବ ଗାଡ଼ି ଭିଡ଼ିପାଡ଼ କେନ୍ତା ଆଉ ସାଇଡ଼୍ ସାଇଡ଼୍କେ ବି ବହୁତ ଜିନିଷ ବୁଦ୍ଧି ଗଲାନ ଆଉ ମୁଁ ଯେତେ ଜିନିଷ ଗାଡ଼ି ମାନେ ବି ଦେଖ ଇଏ ସେଇଟା ଦେଖୁଥିବ ଆମର ଦୁର୍ଗା ମଣ୍ଡପ ଏଇଟା ଶୈଳାର ଆଗକେ ଚାଲ ଯେତେ ଯିମା ଏହା ଗୋଟେ କାଣା ଗୋଟେ ବାହିଲା ବାହି ଲାଗୁଛି ଆଉ ସେଟା ଦିଶୁଛନ୍ କି କିଏ ହେଉଛନ୍ତି କାଣା ଦେଖୁ ଆଉ ଏହା ଯେନ୍ଟାକି ଦେଖିଲି ଏଇଟା ଯେଉଁଟାକି ତୁବା ଲାଗି କି ପୁଡ଼ାବାର୍ ଲାଗି ନେଉଛ ଏହାଦେ ମୁଇଁ ଯେନ୍ତା ବରଗଡ଼ ରାସ୍ତା କାଟିଦେଲିନ ଆଉ ଏହାଦେ ଦେଖିପାରୁଥିବ ଏଇଟା ଟ୍ରକ୍ ମାନେ ଯାଉଛି ସାମାନ ପତ୍ର କାଣା ନେଉଥିବା ମିଲ୍ ମୁଙ୍କୁ ତମେ ମାନେ ଦେଖୁଥିବ ଏଇଟା ଏଇଟା ସବୁଆଡ଼େ ଶାଗୁଆ ଦିଛି ବରଗଡ଼ ସାଇନ୍ ଏଇଟା ସବୁ ମାସେ ଏନ୍ତା ବର୍ଷା ମାସ ବାଇ ଦିଶି କେତେ ଲାଗି ରାକୁଟ ଡ୍ୟାମ୍ ପାଇଁ ନେଇଛି ନା ଏଇଆଡ଼େ ଦେଖ ସେଟା ସମ୍ବଲପୁର ରାସ୍ତା ହେଇଛି ମସ୍ତ ଦିଛି ଦେଖ ଏଇଟା ସବୁଆଡ଼େ ଶାଗୁଆ ଶାଗୁଆ ଏଇଟା ଥଣ୍ଡା ଲାଗ୍ସି ଖରା ମାସ ବି ବର୍ଷା ମାସ ବାଇ ଲାଗୁଛି ମୁଇଁ ଭୋପାଲିନୁ ପଲେଇ ଗଲିନ ଏଇଟା ଦେବାଲ ନଛେ ଏଇଟା ମୋର କାକା ବାର ଏଇଟା ମାମୁଁ ଘରେ ଏଇଟା ମୋର ବାର ମେ ନି ମାମା ଏଇଟା ଅଛୁ ଏଇଟା ମୋର ଝିଅ ଏଇଟା ମୋର ଝାରିଟେ ପୁଦୁରାଟେ ଏଇଟା ମୋର ବୋଉ ଘରେ ଏଇଟା ଅଛନ୍ ଆଉ ଯେନ୍ଟାକି ଏଇଛୁ ମଜା ଲାଗୁଛେ ହେନ୍ତା ବାକି ସବୁବେଳେ ତ କାମ ପଡ଼ିଲେ ଏ ସି କେତେବେଳେ କେନ୍ତା ଇଆଡ଼େ ଆଇଲେ ଶିଖିଲି ସବୁବେଳେ ଆସୁ ବାକି ତ ତୁ ନା କେ ନବୁ ତୁ ନା କେ ନବୁ ଦୁରୁ ତୋ ନାନି ନା ତୁ ନା କେ ନବୁ ଦିକି କେତେ ପଡ଼ୁଛୁ ତିନି ଆଉ ଇହାଦେ ମୁଁ ଇହାଦେ ବସିମି ତାପରେ ଫେର ଅଲଗା ନେଇକି ଯିମା କାଲି କିନା ବରଗଡ଼ା ଦେଇଥିଲି ଆଉ ଇହାଦେ ଏଇନା ଘର ନଥିଲି ବୋଲେ ଛୋଟକୁ କହିଲି ଆମେ ଚାଲ ଗୀତ ପଏଟ କରିଥିଲା ଟିକେ ଫେର ଅଭ୍ୟାସ କର୍ମା ବୋଲିଥିଲି ଆଉ ଟିକେ ଦେଖେଇଦେମୁ ୟୁଟ୍ୟୁବ୍ ନ ଟ୍ରେଲର ନାଇଁ ଭୁଲ ହଉ କି ଭଲ ବାକି ଦୁଇ ଭାଇ ପଏଟ କରୁଛୁ ନା ଛୋଟୁ କ୍ୟା ଗୀତ ଆମ ଆଜି ରାମ ବନବାସ ଆଉ ଏହା ଟିକେ ନେଇକି ଗୀତ ଚାଲ ଆରମ୍ଭ କରିବା ପୁରାଣ ଚାଲ ପାଲିଆ କରିବୁ ପୁରାଣ ରାମ ତ ଲେଖୁଛି ନୂଆ ରାମାୟଣ ମଥାରେ ଲଗେଇ କଳଙ୍କ ଟିକା ନାହିଁ କାଠ ଗଡ଼ ସରିଆ ବିଚାର ଜୀବନ ଆକାଶେ ଘଟିଲା ନାର ବିଧାତା ପିନ୍ଧେଇ ଦେଲା ବିଧାତା ପିନ୍ଧେଇ ଦେଲା କଳା ନାଗ ଫାସ ରାମ ବନବାସ କାହାଣୀ ଶେଷ ରାମ ବନବାସ କାହାଣୀ ଶେଷ ଆମେ ଇ ଗୀତଟା ପୁରା ପଏଣ୍ଟ କରିଛୁ ଆମ ଛୋଟ ଭାଇ କରୁଛି ମୁଇଁ ବି କରୁଛେ ଆଉ ଯେନ୍ଟାକି ଆମେ ମାନେ ତ ହେତେ ପ୍ରଫେସନାଲ ସିଙ୍ଗର ମିଶିକି ହେତେ ଅଭ୍ୟାସ ବି କରୁ ବୋଲେ ଟିକେ ଭୁଲ ବାଲ ବି ହେସି ଆମର ସ୍କିଲ୍ ବି ଇଆର ସାର ଇଆର ସାର ହେଉଥିବା ନା ଛୋଟୁ ଆଉ ଯେନ୍ଟାକି ଭଲ କରି ଅଭ୍ୟାସ କଲେ ଛୋଟୁ ଯେତେବେଳେ ଆମର କୀର୍ତ୍ତନ ଜଗତକେ ଯିବା ସେ ଟାଇମ୍କେ କେନ୍ତା ତାର ଭଏସ୍ର କ୍ୱାଲିଟି ହେବା କି କେନ୍ତା ହେବା ଯେ କହିପାରେ ସେଟା ଶୁଣିବା ବତାବା